ପଞ୍ଚାୟତ ଫାଇଟ୍ରେ କାହା ପଲା ରହିବ ଭାରି, ସଂଖ୍ୟା ଗଣତିରେ କିଏ ମାରିବ ବାଜିମାତ, କେଉଁ ଦଳ ପିନ୍ଧିବ ବିଜୟ ମୁକୁଟ, ନାମାଙ୍କନ ପତ୍ର ଦାଖଲ ଆରମ୍ଭରୁ ନେତାଙ୍କ ଦମ୍ଭୋକ୍ତି, ସଂଖ୍ୟାଗରିଷ୍ଠତାର ଯୁକ୍ତି ବାଢ଼ିଲା ଶାସକ ଦଳ, ବିରୋଧୀ ଦେଲେ ପଟ ପରିବର୍ତ୍ତନର ଆହ୍ୱାନ। କୋଭିଡ କଟକଣା ଭିତରେ ଆଜିଠୁ ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ୱାର୍ଡ ମେମ୍ବର ସରପଞ୍ଚ ପ୍ରାର୍ଥୀମାନେ ନିଜ ନିଜର ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀମାନେ ବିଡିଓଙ୍କ ନିକଟରେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ପ୍ରଥମ ଦିନରେ ଅଧିକ ସଂଖ୍ୟକ ପ୍ରାର୍ଥୀ ଆସିନଥିଲେ ବି ବେଶ ଚଳଚଞ୍ଚଳ ରହିଥିଲା ଏହିସବୁ ଜାଗା। କେଉଁଠି ପ୍ରାର୍ଥୀମାନେ ନିଜ ସମର୍ଥକମାନଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଉ କେଉଁଠି ପ୍ରାର୍ଥୀ ନିଆରା ଢଙ୍ଗରେ ଆସି କରିଥିଲେ ପ୍ରାର୍ଥୀପତ୍ର ଦାଖଲ। ତେବେ ଆଜିଠୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଏହାପରେ ଫେବୃଆରୀ 16, 18, 20, 22 ଓ 24 ତାରିଖ ଅର୍ଥାତ୍ 5ଟି ଫେଜ୍ରେ ହେବ ନିର୍ବାଚନ ଏବଂ ତାପରେ ଫେବୃଆରୀ 26, 27 ଓ 28 ତାରିଖରେ 3ଟି ପର୍ଯ୍ୟାୟରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଦୁଃଖୀଙ୍କ ପାଇଁ, ଗରିବ ଦୁଃଖୀଙ୍କ ପାଇଁ କାମ କରିବି, ହଁ ଉନ୍ନତି ପାଇଁ ଚେଷ୍ଟା କରିବି। ସରକାରୀ ଦଳର ଯେଉଁ ନାରୀ ନିର୍ଯାତନା କଥା ହଉ କିମ୍ବା ଆମର ସରକାରୀ କଳ ଯେଉଁ ଅପବ୍ୟବହାର କରୁଛି ତାର କଥା ହଉ, ଆମେ ଏହି ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଯିବୁ। ମୁଁ ରଟିଲ ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କରିଛି। କୋଭିଡ ନିୟମ ପାଳି ମୁଁ କାଲି ଠାରୁ ମୋର ପ୍ରଚାର ଆରମ୍ଭ କରୁଛି। ସେପଟେ ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳମାନଙ୍କ ଭିତରେ ଆରମ୍ଭ ହୋଇଛି ଆସନ ବାଜିମାତ୍ର ମାନସାଙ୍କ। ଶାସକ ଦଳ 2017 ଫଳାଫଳଠୁ ବେଶ ଭଲ କରିବା ସହ ସଂଖ୍ୟାଗରିଷ୍ଠତାର ଦମ୍ଭୋକ୍ତି ବାଢ଼ିଥିବା ବେଳେ ମୁଖ୍ୟ ବିରୋଧୀ ଦଳ ବିଜେପି ପଞ୍ଚାୟତରାଜ ବ୍ୟବସ୍ଥାରେ ଚାଲିଥିବା ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ପଟ ପରିବର୍ତ୍ତନର ଆହ୍ୱାନ ଦେଇଛି। ଏସବୁ ଭିତରେ କଂଗ୍ରେସ ନିଜ ସମ୍ମାନ ବଜାୟ ରଖିବାକୁ ଉଦ୍ୟମ ଜାରି ରଖିଛି। ଆମେ ନିଶ୍ଚିତ ରୂପେ କଥା ରଖୁଛୁ, ଚଳିତ ଥର ବିଗତ ଥର ଅପେକ୍ଷା ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 80 ଭାଗରୁ ଉର୍ଦ୍ଧ ସିଟ୍ ଜିଲ୍ଲା ପରିଷଦ ଅକ୍ତିଆର କରିବ। ବିଜୁ ଜନତା ଦଳର ନେତାମାନେ ପଞ୍ଚାୟତରାଜ ସିଷ୍ଟମକୁ ଏକ ଭ୍ରଷ୍ଟାଚାରର ପ୍ରୟୋଗଶାଳା କରିବାରେ ଆରମ୍ଭ କରିଛନ୍ତି। ତିନିଶା ପରାୟଣ ହୋଇକି ବିଭିନ୍ନ ଜାଗାରେ ଲୋକଙ୍କ ରାସନ କାର୍ଡ଼ କାଟିବା, କାହାକୁ ଭତ୍ତାକୁ ହୋଲ୍ଡ କରିବା, ଇଏ ଯେଉଁ ପୂରାପୂରି ଭାବରେ ଏକ ଅତ୍ୟାଚାର ସିଚୁଏସନ୍ ପ୍ରତି ଗ୍ରାମାଞ୍ଚଳରେ ଆରମ୍ଭ କରିଛନ୍ତି, ତା ବାବଦରେ ଲୋକ ପୁରା ସଚେତନ ଅଛନ୍ତି ଏବଂ ଲୋକ ତା ବିରୁଦ୍ଧରେ ଭୋଟ ଦେବେ। 82 ଭାଗ ଲୋକ ଯୁବକ ଯୁବତୀ ଆମେ ଟିକେଟ୍ ଦେଇଛୁ। ମୁଁ ଭାବୁଛି ଆମେ 52% ସିଟ୍ ଆମେ ଦାଖଲ ପାଇବୁ। ପଞ୍ଚାୟତ ବିଗୁଲ ବାଜିବା ପରେ ଆରମ୍ଭ ହୋଇଛି ଅଙ୍କ କଷା। ପଞ୍ଚାୟତ ଫଳ 2024 ପାଇଁ କ'ଣ ଦେବ ସଙ୍କେତ, ତାକୁ ନେଇ ବଡ଼ ଚର୍ଚ୍ଚା। 2017 ଜିଲ୍ଲା ପରିଷଦ ଫଳାଫଳ ଅନୁଯାୟୀ ବିଜେଡି 42.15% ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ 34.12% ସହ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। 2012ରେ ତୃତୀୟ ସ୍ଥାନରେ ଥିବା ବିଜେପି ଲମ୍ଜମ୍ ମାରି ପହଞ୍ଚିଥିଲା ଦ୍ୱିତୀୟ ସ୍ଥାନରେ। କଂଗ୍ରେସ 18.64% ସହ ଖସି ଆସିଥିଲା ତୃତୀୟ ସ୍ଥାନକୁ। ସେହିପରି 2019 ବିଧାନସଭା ନିର୍ବାଚନରେ ବିଜେଡିକୁ 44.8% ଭୋଟ ମିଳିଥିବା ବେଳେ ବିଜେପିକୁ 32.6% ଓ କଂଗ୍ରେସକୁ ମିଳିଥିଲା ମାତ୍ର 16.7% ଭୋଟ। ମୁଖ୍ୟ ବିରୋଧୀ ଦଳ ହୋଇଥିଲା ବିଜେପି, କଂଗ୍ରେସ ଖସିଥିଲା 3 ନମ୍ବରକୁ। 2019 ଲୋକସଭା ନିର୍ବାଚନର ଜବରଦସ୍ତ ସଫଳତା ମିଳିଥିଲା ବିଜେପିକୁ, 8 ଆସନ ସହ 38.37% ଭୋଟ, ବିଜେଡିକୁ 42.76% ଭୋଟ ଏବଂ କଂଗ୍ରେସକୁ ମାତ୍ର 14.73% ଭୋଟ। ଏବେ ପଞ୍ଚାୟତ ଫାଇଟ୍, 3 ଦଳ ପ୍ରସ୍ତୁତ, ଫଳାଫଳକୁ ସାରା ରାଜ୍ୟର ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।